ବିଜେଡିରେ ଛନକା। ଦଳ ଛାଡ଼ିବେ 20ରୁ ଅଧିକ ବିଜେଡି ବିଧାୟକ। ନିର୍ବାଚନରେ ଶୋଚନୀୟ ପରାଜୟ ପରେ ବିଜେଡି ଏବେ ପତନାଭିମୁଖୀ। ଦଳ ଓ ସଂଗଠନକୁ ସଜାଡ଼ିବା ପାଇଁ କୌଣସି ଉଦ୍ୟମ ହେଉନଥିବା ଦେଖି ଦଳର ଆଗଧାଡ଼ିର କିଛି ବିଧାୟକ ଏବେ ବିଜେପିକୁ ଡେଇଁବା ଚକ୍କରରେ ରହିଛନ୍ତି। ଏପରିକି ବିଜେପି ମଧ୍ୟ ଏହି ବିଧାୟକମାନଙ୍କୁ ନେବା ପାଇଁ ନିଜର 6 ମନ୍ତ୍ରୀ ପଦକୁ ଖାଲି କରିବା ପାଇଁ ଚର୍ଚ୍ଚା ହେଉଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍କ୍ରିୟତା ଓ ସଂଗଠନକୁ କ୍ରିୟାଶୀଳ ପାଇଁ ଉଦ୍ୟମ ହେଉନଥିବାରୁ ଦଳୀୟ ନେତା, କର୍ମୀ ଓ ବିଧାୟକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏପଟେ ନିର୍ବାଚନରେ ପରାଜୟର କାରଣ ସମୀକ୍ଷା କରିବାକୁ ଏପର୍ଯ୍ୟନ୍ତ ଆଗ୍ରହ ଦେଖାଯାଉନଥିବା ନବୀନ ପଟ୍ଟନାୟକଙ୍କୁ ଭରସା କରି ଆଉ ଦଳରେ ରହିବାକୁ ବିଜେଡିର ଏକ ବୃହତ୍ ଗୋଷ୍ଠୀ ଚାହୁଁନଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବିଜେଡି ନିଜର ବିଧାୟକ ଦଳର ନେତା ଭାବେ ନବୀନ ପଟ୍ଟନାୟକଙ୍କୁ ଚୟନ କଲେ। ବିଧାନସଭାରେ ନବୀନ ବିରୋଧୀ ଦଳ ନେତା ଭାବେ କାର୍ଯ୍ୟ କଲେ ଆଉ ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଓ ମୁଖ୍ୟ ସଚେତକ ଭାବେ ଅରୁଣ ସାହୁଙ୍କୁ ନିଯୁକ୍ତି ମିଳିପାରେ ବୋଲି ଜଣାପଡ଼ିଛି। ବିଜେଡିର ଶୋଚନୀୟ ପରାଜୟ ପାଇଁ ଦଳର ତୃଣମୂଳଠୁ ଆରମ୍ଭ କରି ଶୀର୍ଷସ୍ତର ନେତା ପର୍ଯ୍ୟନ୍ତ ସମସ୍ତେ ଭିକେ ପାଣ୍ଡିଆନ, ଡିଏସ୍ କୁଟେ, ପ୍ରଣବ ପ୍ରକାଶ ଦାସ ଓ ମାନସ ମଙ୍ଗରାଜଙ୍କୁ ଦାୟୀ କରିବା ସହ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ସୋସିଆଲ ମିଡିଆରେ ଏନେଇ ଦଳୀୟ କର୍ମୀ ଓ ନେତାମାନେ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି। ମାତ୍ର ନିର୍ବାଚନ ଫଳାଫଳର ମାସେ ବିତିବାକୁ ବସିଲାଣି, ତଥାପି ବିଜେଡି ସୁପ୍ରିମୋ ଏହି ନିର୍ବାଚନ ପରାଜୟର ସମୀକ୍ଷା କରିବାକୁ ଆଗ୍ରହ ଦେଖାଉନାହାନ୍ତି। ଏପରିକି ଦଳ କିଭଳି ପୁଣି ଥରେ ପ୍ରଭାବଶାଳୀ ହେବ, କର୍ମୀମାନଙ୍କ ମନରେ ଉତ୍ସାହ ବଢ଼ିବ ସେଥିପାଇଁ ମଧ୍ୟ ପ୍ରୟାସ ହେଉନାହିଁ। ଦଳ ପକ୍ଷରୁ ସାଂଗଠନିକ ନବେକଳବର କରାନଯିବା ମଧ୍ୟ ବିଜେଡି କର୍ମୀଙ୍କୁ ନିରାଶ କରିଛି। ନବୀନ ସଂଗଠନ ଚଳାଇବା ପାଇଁ କାହା ଉପରେ ଭରସା କରିବେ ଓ କାହାକୁ ଆଗକୁ ଆଣିବେ ସେ ନେଇ ନିରବ ରହିଛନ୍ତି। ନବୀନ ଏବେ ସାଂଗଠନିକ କାର୍ଯ୍ୟ ପାଇଁ ଆଗ୍ରହ ଦେଉନଥିବାରୁ ଜିଲ୍ଲା ଓ ବ୍ଲକ ସ୍ତରରେ ଥିବା ଦଳର ନେତା କର୍ମୀମାନେ ଚିନ୍ତାରେ ପଡ଼ିଛନ୍ତି। ନବୀନ ସାଂଗଠନିକ କାର୍ଯ୍ୟରେ ସ୍ଥାଣୁ ପାଲଟି ଯାଇଥିବାକୁ ଦେଖି ବିଜେଡି ବିଧାୟକମାନେ ଏବେ ନିଜ ସ୍ତରରେ ବିଜେପି ସହ ଯୋଗାଯୋଗରେ ରହିଥିବା ଜଣାପଡ଼ିଛି। ବିଜେଡିର 2/3 ବିଧାୟକଙ୍କୁ ନେବା ପାଇଁ ବିଜେପି ଏବେ ଆରମ୍ଭ କରିଛି ପ୍ରୟାସ। ବ୍ୟୁରୋ ରିପୋର୍ଟ, ଦୁର୍ଗାଶ ଟିଭି।